मरीबुत कम शासन जब कोत्यानो नरक रे बसे जाउ छु एतम कष्टम कम फर्च शब्दनि जन्मर्ब से मृत्यु कारण हव कम शासन मरीबुत कम शासन रथ फेले नै आ हले मरीबुत मरीबुत कम शासन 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 ना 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 मृत्यु के पाए विश्वास करती विश्वास करी करी हरे राम हरे राम Hare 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 Hare
ଦେଖିକି ବକିଲ କାହିଁକି କାହିଁକି କ'ଣ ଶାଶୁ ଆମ ଦୋଷରେ ଘାତ ଗୋଟେ ବେଡ଼ି ପକେଇ ଆମକୁ ଘୋଷାରି ଘୋଷାରି ଆଣିଛନ୍ତି ବନ୍ଦୀ ଶାଳାକୁ କି ତ ସମୟ କରିଛ ତାଙ୍କ ପାଖରେ ସମସ୍ତଙ୍କ ସମତୁଲି ବିବାହ କଲୁ ହେଲେ ଭୁଲ କରିଦେଲେ କୋଉଠି କି ତ ସକାଳି ଛାଡ଼େ କି ଅପରାଧ କରି ଯାଇଛେ କାହିଁକି ଏମିତି ବନ୍ଦୀ କର ରଖୁଛନ୍ତି ସେ କି ଦୋଷ କରିଛି ତାଙ୍କ ପାଖରେ ସ୍ୱାମୀ ତାଙ୍କୁ ପୁରା କଣ ଶୂନ୍ୟ ମାରିବା ନା ମଷ୍ଟମ ତରଫରେ ଯୋଉ ସନ୍ତାଣୀ ଜନ୍ମ ନେବ ସେ ପୁରା ତାଙ୍କୁ ଘରେ ମାରିଦବ ଯେତେବେଳେ ଚାଲାକି କରି ସେ ପୁରା ତ୍ରିବାର ସତ୍ୟ କରି ନେଇଛନ୍ତି ଯେତେବେଳେ ସନ୍ତାଣ ଜନ୍ମ ନେବ ସେ ପୁରା ତାଙ୍କରି ହସ୍ତ ବଢ଼େଇଦବ ଆମର ଏହା ଖିଆ କରେ ସେ ପୁରା ସେ ସନ୍ତାଣ ଗୁଡିକୁ ମାରିଦେବେ ହେଲେ କେମିତି ହେଲେ ଆମେ ଦେଖିବ କେମିତି ଏତେ ଦୁଃଖ କଷ୍ଟ ଦେଖିବା ଆଗରୁ ଆମେ ଦିଟା ମରିଯାଉନୁ କାହିଁକି କାହିଁକି ମରିଯାଉନୁ Wow.
से प्रथम पुत्र संतान को महस्त्र वहिनी प्रथम पुत्र संतान आप सब बड़ी संतान को मारी
डाली मारी किल पड़ा नामो कामसा नामो आक्रमण करा भगवान लोजी मना कला गोटे तो मना आहरी सामग्री संतान कुमारी ये थे मारी तुम तो जगा दिया करे शिला रे कच्चाड़ी कच्चाड़ी मारी किलो मुंह पर आम कौन सा आसो जी भागे देवती, आसो जी भिड़ाई बांसो दे, देखा हवा, पुरी आओ कुपिये बंदर सब, मामे, उपरा, कौन सा वाम, आशुतोष कौती भाई अस्तित्व
ए पापी कंस द्वारा मृत्यु हम तो खाली समय कथा ठाकुर बसरे बिहार विश्व जन्म ग्रहण करे देवकिं गरष्टम गर्भरु कृष्ण रूपरे अरे बाबा देखा जाते तो आसा
दोष दिए क्षण बंधु तर खुली आसान
सन्यवाणी पति कथा सत्य है पुत्र सन्तान हई कन्या सन्तान मानी कर मणिमा मो संगे बेईमानी कर प्रहरा दौर मणिमा अष्टम गर्भर संतानटा मोते नवन जीवे प्रथम गुरु मारे जीव सारी देवंत संगे कि Krishna, Krishna, Krishna.
Thank you.
ना,
ପ୍ରଭୁତନ ଆଜି ପର୍ଯ୍ୟନ୍ତ ଯାହା ଯାହା କରି ଯାଇଛି ତୁ ଜାଣିଛୁ ନା ନାହିଁ? ହଁ ଜାଣିଛି ମୁଁ। ହେଲେ ପୁତନରୁ ଯେଉଁ ସନ୍ତାଣି ମୋତେ ମାରିବା କଥା ରାତାରାତି କୋପାପୁରରେ ନନ୍ଦଙ୍ଗ ଘରେ ଯଶୋଦଙ୍ଗ କୋଳରେ ଖେଳୁଛି ସେ କୃଷ୍ଣ ଅବତାର କୃଷ୍ଣ ମାରିବ କୋପାପୁର ଯାଇ ସେ କୃଷ୍ଣଟାକୁ ମାରିପାରିବ। ହଁ ମଣି ମା ହେଲେ ପୁତନ ମାୟା ବିସ୍ତାର କରିଛି। ଛୋଟ ଛୋଟ ପିଲାମାନଙ୍କୁ କ୍ଷୀର ପିଇ ବାବା ହାର ପାଖକୁ ଡାକିବେ ସମସ୍ତଙ୍କ ମନ ଭିତରେ ବିଶ୍ୱାସ ଜଣାଇ ସମୟ ସୁବିଧା ଦେଖି ନନ୍ଦ ଘରକୁ ବସି ଦଶ ଜଣ ଥିଲାବେଳେ ପୁଷ୍କର ପଣ୍ଡି ଏବେ କରିପାରେ ମଥୁରାରୁ ଅର୍ଧେକ ଦେଇ ଏବେ ଧନ ସମ୍ପତ୍ତି ମୋର କ'ଣ ହବ ମନେ ରଖିବୁ ତ ନା ଯଦି କୃଷ୍ଣ ଡାକୁ ନ ମାରି ତୋତେ ମାରେ ମୋତେ ମାରିଦେବି କୃଷ୍ଣ ମରିଲେ ତୁ ବଞ୍ଚିବୁ ଆଉ କୃଷ୍ଣ ବଞ୍ଚିଲେ ତୋତେ ଗୋପପୁର ଯାଇ କୃଷ୍ଣକୁ ନ ମାରିଲେ ବି ମରିବୁ ଗୋପପୁର ଫେରିଲେ ବି ମରିବୁ ଗୋପପୁର ନ ଗଲେ ବି ମରିବୁ। ତୁମେ ବିଚାର କର କ'ଣ କରିବେ ନା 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 ମୁଁ ସେ କୃଷ୍ଣଙ୍କ ହାତରେ ମରି ତରିକି ହେଲେ ଅସ୍ତ୍ର ମରିଲେ କ'ଣ ମୁଁ ସେ ପ୍ରଭୁଙ୍କ ଅସ୍ତ୍ର ମରି ତରିଯିବି ହେଲେ ବାପି ଅସ୍ତ୍ର ଜମା ମରିବିନି ମୁଁ ଆଉ ମୁଁ ତାଙ୍କରି ଅସ୍ତ୍ର ମରିଲେ ତରିଯିବି କ'ଣ ଭାବିଲି ପୁତନ ଯିବି ମଣିମା ମୁଁ ଗୋକୁଳ ନିଶ୍ଚିତ ଯିବି ଭଗ୍ନିଲ ଚାଲ ପୁତନ ଯା ଏଇ ବାଟା ନାଇଁ ଗୋକୁଳ ବାହାରି ଯାଲ ପୁତନ ଅନେକ ବର୍ଷ ପରେ ନନ୍ଦ ରାଜାଙ୍କର ପୁତ୍ର ସନ୍ତାନ ବି ହୋଇଛି ଭଜି ବାତ ନଚନିତ ଚାଲିଛି। ଆରେ ନନ୍ଦ ରାଜାଙ୍କର ପୁଅ ହୋଇଥିଲେ ହରି ଭଲ ହୁଳ ହୁଳୁଥିଲେ ରେ ଯଶୋଦା ମାତାଙ୍କର ପୁଅ ହୋଇଥିଲେ ହରି ଭଲ ହୁଳ ହୁଳୁଥିଲେ ରେ Krishna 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 Hare Hare
Yeah.